ରାଜ୍ୟରେ କିଛି ଅଞ୍ଚଳରେ ଅସମ୍ଭାଳ ତାତିକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ଆଉ କିଛି ଜିଲ୍ଲାରେ ତାଣ୍ଡବ ରଚୁଛି କାଳବୈଶାଖୀ। କେଉଁଠି ଅଂଶୁଘାତରେ ଜୀବନ ଯାଉଛି ତ ଆଉ କେଉଁଠି କାଳବୈଶାଖୀର ତାଣ୍ଡବ ପାଇଁ ଲୋକଙ୍କ ପ୍ରାଣହାନି ଘଟୁଛି। ଯେପରି ଗତକାଲି କଟକରେ ଜଣେ 21 ବର୍ଷୀୟ ଛାତ୍ର ଭୁବନେଶ୍ୱରୀ ଦାସଙ୍କ ଅଂଶୁଘାତରେ ମୃତ୍ୟୁ ଘଟିଲା। ସେହିପରି ଗଜପତି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ। ତେବେ ଏହାରି ମଧ୍ୟରେ ପାଣିପାଗ କେନ୍ଦ୍ର କହିଛି ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଥିଲେ ବି କେତେକ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଯାହାକି ଖରା ତାତିକୁ ନେଇ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୂଆପଡ଼ା ଓ ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଆଉ ରାଜ୍ୟରେ ଖରା ତାତି ସାଙ୍ଗକୁ କାଳବୈଶାଖୀ ବର୍ଷା ବି ହେବ, ଯାହାକି 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିବ। ଆଉ ପବନର ବେଗ 40ରୁ 50 କିଲୋମିଟର ରହିବା ବେଳେ କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।